ତା'ସହିତ ଯେ କହୁଛନ୍ତି ଇଏ ଯେଉଁ ଜାଗା ଆମେ କହୁଥିଲୁ, ବିଭିନ୍ନ ଯେଉଁ ଆମେ ଦେଖେଇଲୁ, ଇଏ ହେଉଛନ୍ତି ବାବା ଯାହାଙ୍କ ନାମରେ ନାମିତ ଇଏ ଧାମ, ଯିଏକି ମହାମୃତ୍ୟୁଞ୍ଜୟେଶ୍ୱର ଧାମ। ଆପଣ ତ ଦେଖିଲେ, ଆମେ ଆହୁରି ଅଛି ମଧ୍ୟ ଦେଖିବା, ଯେଉଁ ଆମେ କହୁଥିଲୁ ଗଜଲକ୍ଷ୍ମୀଙ୍କ ମନ୍ଦିର କଥା କୁହନ୍ତୁ, ବାବା ଯେଉଁ ସତ୍ୟସାଇ ବାବାଙ୍କ ମନ୍ଦିର କଥା କୁହନ୍ତୁ, ଏବଂ ଯେଉଁ ଅଭିରାମ ପରମହଂସ ଯେଉଁ ଅଛନ୍ତି, ଆମେ ଦେଖନ୍ତୁ ସବୁ ଏ ଗୋଟିଏ ଧାମ, ଯେଉଁଠିକି ଜାଗା ଯେଉଁଠାରେ କି ପ୍ରାୟ ବହୁ ବାବାଙ୍କର ମନ୍ଦିର ରହିଛି। ଏବଂ ଦେଖୁଛନ୍ତି ଇଏ ହେଉଛନ୍ତି ନନ୍ଦୀ ମହାରାଜ, ଯେଉଁଟାକି ବାବାଙ୍କ ମନ୍ଦିର ଆଗରେ ପୁରା ଦଣ୍ଡାୟମାନ ଅଛନ୍ତି, ଯିଏକି ନନ୍ଦୀ ମହାରାଜ, ଯାହା କୁହାଯାଏ ଯେ ଦେବାଦିଦେବ ମହାଦେବଙ୍କର ଇଏ ହେଉଛନ୍ତି ବାହନ। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ସତ୍ୟସାଇ ବାବାଙ୍କ ମନ୍ଦିର, ଯେଉଁଟାକି ଭକ୍ତଟିଏ ଯେତେବେଳେ ଆସିବ କି ଯେତେବେଳେ ଲୋକଟିଏ ଆସିବ କି ତାଙ୍କ ମନରେ ଥିବା ଗର୍ବ ଅହଙ୍କାର ଯେଉଁ କଥା ରହିଛି, ଯେତେବେଳେ ଏଠି ଆସିକି ପହଞ୍ଚିବ, ଇଏ ସବୁ ଯେହେତୁ ସମସ୍ତଙ୍କର ତାଙ୍କର ଦୂର ହୋଇଯାଇଥାଏ। ଏବଂ ଯେଉଁ ଦୁଃଖ ଥାଏ ମନର, ସେ ଯେତେବେଳେ ଆସିକି ଏ ଧାମରେ ପହଞ୍ଚିବା ଏ ଜାଗାରେ ପହଞ୍ଚନ୍ତି, ସେ ସବୁକୁ ପାସରି ଯାଇଥାଏ। ଏବଂ ସମସ୍ତେ ଚାହିଁଥାନ୍ତି କି କେଉଁ ଭଳିଆ ଏବେ ଟିକିଏ ମନକୁ ଶାନ୍ତି ମିଳିବ, ଆଖିକୁ ପବିତ୍ର ଆଖି ରହିବ, ଏବଂ ପାଠୁ ସବୁବେଳେ ଯେଉଁ କଥା କୁହନ୍ତି ହରି ନାମ ଯେମିତି ବାହାରେ, ତ ସେଇଭଳି ଏ ଜାଗାରେ ପହଞ୍ଚିଲା ପରେ ସମସ୍ତଙ୍କ ମନରୁ ଏସବୁ ଜିନିଷ ଦୂର ହେଇଥାଏ। ଏବଂ କେବଳ ମହାପ୍ରଭୁ ଯେଉଁ ଜଗନ୍ନାଥ କଥା କୁହନ୍ତୁ, ଦେବୀ ସୁଭଦ୍ରାଙ୍କ କଥା କୁହନ୍ତୁ, ବଡ଼ ଭାଇ ବଳଭଦ୍ରଙ୍କ କଥା କୁହନ୍ତୁ, କି ଯେଉଁ ଦେବାଦିଦେବ ଶିବ ଶଙ୍କର ବା ମୃତ୍ୟୁଞ୍ଜୟଙ୍କ କଥା କୁହନ୍ତୁ, ତାଙ୍କ କଥା କୁହନ୍ତୁ, ଏସବୁ ଯାହା ବି ହଉ ଆପେ ଆପେ ଏଠାରେ ପହଞ୍ଚିଲା ପରେ ଆସିଯାଇଥାଏ। ଏବଂ ସମସ୍ତେ ନିଜକୁ ଧନ୍ୟ ମନେ କରନ୍ତି। ଏବଂ ଏ ଯେଉଁ ମନୋରମ ପରିବେଶ ଆପଣ ଦେଖୁଛନ୍ତି, ଯେଉଁ ଆଧ୍ୟାତ୍ମିକ ପରିବେଶ ଆପଣ ଦେଖୁଛନ୍ତି, କି ଏଇଠାରେ ହିଁ ସମସ୍ତେ ସେଠାରେ ସେମାନଙ୍କର ଯେଉଁ ଦୋଷ ବିଦୋଷ ସବୁ ଦୂର କରିଥାନ୍ତି। ଏବଂ ଆଚ୍ଛା ଆଉ ଟିକେ ଆମେ ନେବା, ଆଜ୍ଞା ଧୀରେ ଧୀରେ ଆମେ ଦେଖୁଛୁ କେତେବେଳେ ପ୍ରକୃତରେ ଭକ୍ତମାନେ, ଯେହେତୁ ଟିକେ ଜାଡ଼ା ରହିଛି ଆମେ ବି ଦେଖୁଛୁ, ତ କେତେବେଳେ ପ୍ରକୃତରେ ଭକ୍ତ ଭିଡ଼ ହେଇଥାଏ ଏଇ ଜାଗା ଯେଉଁ ରହିଛି ଏତେ ସବୁ। ଖରାଦିନେ ଖରାଦିନେ 5ଟା ବେଳକୁ ଭକ୍ତମାନଙ୍କର ଏଠିକି ଆସିଯାଆନ୍ତି 5ଟା ବେଳେ। ତ ଏଇ ଶୀତ ଦିନ ଆପଣଙ୍କର 6:30-7 ବେଳକୁ ଲୋକ ଆସନ୍ତି। ଏଇ ଥଣ୍ଡା ପାଇଁ ଲୋକ ଟିକେ ଏଠି, ଏଇଟା ହେଉଛି ଗ୍ରାମାଞ୍ଚଳ, ତ ତେଣୁ ଟିକେ ଲୋକ ଟିକେ ଲେଟ୍ରେ ଆସନ୍ତି। ସହରଠୁ ପାଖାପାଖି 15-10-12 କିଲୋମିଟର ଏତେ ହେବନି, ସହରଠୁ ଏଠି 6.5 କିଲୋମିଟର, 6 କିଲୋମିଟର, ଅତି ବେଶୀରେ 6 କିଲୋମିଟର ହେବ ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡ ଠାରୁ। ଜାତୀୟ ରାଜପଥ ଦେଇକି ଆସିବା, କିନ୍ତୁ ଗାଁ ଭିତରେ ଆସିଲେ ଟିକେ ଅଧିକା ଏପଟେ ବୁଲିକି ଯଦି ଆସିବା, ଏପଟେ ବୁଲିକି ଆସିଲେ 8-9 କିଲୋମିଟର ହେଇଯିବ। ଆଜ୍ଞା, ଏପଟେ ନହେଲେ ଆମର ଦେଶଲା ହାଇୱେ ଦେଇକି ଆସିଲେ 5.5-6 କିଲୋମିଟର ହେବ। ସେଇପାଇଁ ଟିକେ ଇଏ ହେଉଛି, କିନ୍ତୁ ଆମେ ଦେଖୁଛୁ ଜାତୀୟ ରାଜପଥରେ ଯେଉଁମାନେ ଯାଉଛନ୍ତି ସେମାନେ ବି ଏଠିକି ଆସନ୍ତି। ଆଜ୍ଞା ଆଜ୍ଞା, ଏପଟେ ଉତ୍ତରପ୍ରଦେଶରୁ ଯେଉଁ ତୀର୍ଥଯାତ୍ରୀମାନେ ଆମ ବା ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଏଠି ବି ରାତିରେ ରହିକି ବି ଯାଆନ୍ତି, ହେଲା, ସେ ଏଠି ବି ଆସନ୍ତି। ଆମର ପାନ୍ଥ ନିବାସ ଅଛି, ଇଏ ଅଛି, ସମସ୍ତେ ଏଠି ବହୁତ ସୁବିଧା ରହିଛି ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ବହୁତ ସୁବିଧା ଅଛି। ଆଜ୍ଞା, ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁ କଥା କହୁଥିଲେ କି ଭକ୍ତମାନେ ଯେଉଁମାନେ ଏଠି ଯାଆନ୍ତି ଦେବା ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ଧାମକୁ ଯେଉଁ ଦର୍ଶନ କରିବା ପାଇଁ ଯାଆନ୍ତି, ଆମର ଏଠି ଯେଉଁ ପାନ୍ଥ ନିବାସ ଅଛି, ଏଇ ପାନ୍ଥ ନିବାସରେ ହିଁ ରୁହନ୍ତି ସେମାନେ। ମହାପ୍ରଭୁ ଯେଉଁମାନେ ଯାଇଥାନ୍ତି ଉତ୍ତରପ୍ରଦେଶ କଥା, ପଶ୍ଚିମ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ରାଞ୍ଚି କଥା କୁହନ୍ତୁ, ଯେଉଁମାନେ ଯାଆନ୍ତି ଏଇ ବାଟ ଦେଇକି ଯାଆନ୍ତି, ତ ଯେତେବେଳେ ଜାତୀୟ ରାଜପଥ କଡ଼ରେ ଏ ମନ୍ଦିରଟି ଅଛି, ତ ଏଇଠାରେ ହିଁ ସେମାନଙ୍କର କିଛି ସମୟ ବିତେଇକି ଯେଉଁ ମହାପ୍ରଭୁ ସେମାନେ ଦୁଃଖ ଦର୍ଶନ କରି ରାତ୍ରି ଯାପନ କରିକି ତା ପରବର୍ତ୍ତୀ ସମୟରେ ପୁଣି ବାହାରନ୍ତି। ସେଇ ଯେଉଁ ଆମେ ଯେଉଁଠି ପ୍ରିୟଦର୍ଶନ ମୋର ସହଯୋଗୀ ଅଛନ୍ତି, ଯେଉଁ ଚାରିଧାମ ଭିତରୁ ସର୍ବଶ୍ରେଷ୍ଠ ଧାମ ଯେଉଁ କଥା କୁହାଯାଉଛି ପୁରୀଧାମ, ତ ସେଇଠାକୁ ହିଁ ଯାଆନ୍ତି। ଏବଂ ଏଇଠାରେ କିଛି ସମୟ ସେମାନେ ଅଟକି ଯାଆନ୍ତି, ତ ଏ ସୁବିଧା ମଧ୍ୟ ଏଇଠାରେ କରାଯାଇଛି। ଯେଉଁ ଆମେ କହୁଛୁ ନୂଆ ଗାଁରେ ଯେଉଁ ମହାମୃତ୍ୟୁଞ୍ଜୟେଶ୍ୱର ଧାମ ଯେଉଁଟା କୁହାଯାଉଛି।